ଦେଇଥିନି ବିକୁ ଭାଇ ତମେ ଯଦି କିଛି ନ କରିବ ନା ତାହେଲେ ମୁଁ ପଲିଟିକ୍ସ କରିକିନି ଯେମିତି ବି ହଉ କାଳି ଦାଦାକୁ ବାହାରକୁ ଆଣିବି ମହାରାଣ ଯାଉନୁ ବଡ ବଡ ଗଲେ ଫସର ପାଟି ନା ସାନ ଆଇଲା ବେସର ପାଟି ବାସନ୍ତୀ ଠିକ କହୁଛି ଦୋକାନୀ ଆସୋସିଏସନ ସେକ୍ରେଟାରୀ ଯଦି ସାକ୍ଷୀ ଦେଇଦେଲା ତାହେଲେ ବେଲ ପାଇବା ଭାରି କଷ୍ଟ ତାହେଲେ କାଳି ଦାଦା ଖଲାସ ହେବେ କେମିତି ମୁଁ ତ ସେଇଆ କହୁଛି ଗୋଟେ ବଡ ଓକିଲକୁ ଧରିବାକୁ ପଡିବ ମରଣ ହଉନି ତେତେ ଏଣେ ପରା ଘର ବୁଡି ପାଣି ଆଣ୍ଠିଏ ପାଣି ଆଣ୍ଠିଏ କଣ ବା ନୁହେଁ ତ ଆଉ କଣ କାଲି ପରା ସିଧା କୋର୍ଟରୁ ତାକୁ ଜେଲକୁ ପଠେଇ ଦେବେ ନାଇଁ ନାଇଁ କିଛି ଗୋଟେ କର କାଳି ଦାଦା ଯଦି ଖଲାସ ନ ହଉଛି ତାହେଲେ ଆମ ଭେଳା ବୁଡି ଯିବ ଏ ମେଞ୍ଚଡ ଟୋକା ତୁ କାହିଁକି ହଦ ବାହାରକୁ ଯାଉଛୁ ବେ ହଁ ତୁ ବସ ଜାଣିନୁ ସେ ନୂଆ ଡିଜି ଭାରି ଡେଞ୍ଜର ତାହେଲେ ଏଇନା କଣ ହବ କାଲି ଯେତେବେଳେ କାଳି ଦାଦାକୁ କୋର୍ଟରେ ହାଜର କରେଇବେ ସେତେବେଳେ ଆମକୁ କିଛି ନା କିଛି ଗୋଟାଏ ଚକମା ଚୁର କରିବାକୁ ପଡ଼ିବ କାଲିର ବିକୁ ହେଇଗଲା ଆଜିର ବିକ୍ରମ ଦାଦା ଶୁଣ ତମମାନେ ଆଜିର ବିକ୍ରମ ତମମାନଙ୍କ ପାଇଁ ଭଗବାନ ଆଉ ଏ ସହର ପାଇଁ ଶୈତାନ
ଲତା ଚକମା ଚୁର କାଳିଦାଦା ତୋ ଦେହରେ ଆଉ କେବେ ବି ହାତ ଦେଇପାରିବନି। ଖାଲି କାଳିଦାଦା କାହିଁକି, ଯିଏ ବି ତୋତେ ଆଖି ଉଠେଇ ଚାହିଁବ ଏ ବିକ୍ରମ ତାକୁ ଚକମାଚୁର କରିଦେବ। କାଳିଦାଦା ତୋ ଦେହରେ ଯେଉଁ କଳଙ୍କ ବୋଳି ଦେଇଛି ତାକୁ ଏଇ ରକ୍ତରେ ଘଷି ସଫା କରିଦେଲି। ଚାଲ ଆମେ ଦୁହେଁ ସବୁ ପାପ ଧୋଇ ଏକ ହେଇଯିବା। ବନ୍ଧୁଗଣ, ଆଜିକାଲି ସାଧାରଣତଃ ସମ୍ବର୍ଦ୍ଧନା ଦିଆଯାଇଥାଏ ନେତାମାନଙ୍କୁ, ଫିଲ୍ମ ଷ୍ଟାରମାନଙ୍କୁ ଅଥବା ସାହିତ୍ୟ ରଥୀମାନଙ୍କୁ, କିନ୍ତୁ ଆମେ ଏଥର ଏପରି ଏକ ବ୍ୟକ୍ତିତ୍ୱକୁ ସମ୍ମାନିତ କରିବାକୁ ଯାଉଛୁ ଯିଏକି ଜଣେ ସାମାନ୍ୟ ଫାୟାରମ୍ୟାନ, ଆଉ ଯିଏକି ନିଜର ଜୀବନକୁ ବାଜି ଲଗେଇ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେବାକୁ ଦେଇନାହାନ୍ତି, ଆଉ ଯାହାଙ୍କ ପାଇଁ କାଳି ଦାଦା ଭଳି ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ପୋଲିସ ଗିରଫ କରିବାକୁ ସକ୍ଷମ ହେଇଛି। ବର୍ତ୍ତମାନ ମୁଁ ଆମର ସ୍ଥାନୀୟ MLA ମହୋଦୟଙ୍କୁ ଅନୁରୋଧ କରିବି, ସେ ଅବିନାଶ ବାବୁଙ୍କୁ ମାନପତ୍ର ଫୁଲତୋଡ଼ା ଆଉ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ಕಾಳಿ ಮಹಾಕಾಳಿ ಭದ್ರ ಕಾಳಿ ಕಪಾಳಿ ದಕ್ಷಿಣ ಕಾಳಿ ಮತ್ತು ಸತ್ಯಕಾಳಿ ನಮಸ್ತೆ ಸ್ವಾಹ। ಮಾಲೋ ಮಾ ଇଲୋଇଲୋଲେ ବିକୁ ଦାଦା, କଣ ଲେଖା ହେଇଛି ତୋ ନାଁରେ? କଣ ଲେଖା ହେଇଛି? କୁଖ୍ୟାତ ଗୁଣ୍ଡା କାଳି ଦାଦା ମର୍ଡର କେସ ପଛରେ ବିକ୍ରମ ଓର ବିକ୍ର ହାତ ଥିବା ସନ୍ଦେହ। ଇଏ କେମନ୍ ତ ବିକୁ ଦାଦା, ଇଏ ସନ୍ଦେହଟା ପୁଣି କିସ? ଆଲୋ ବକି, ଇଏ ପୁଲିସ ବାଲାଙ୍କୁ ସନ୍ଦେହ କରିବା କଣ ମନ ନା? ନାଇଁ ମାନେ କଥା କଣ କି, ସବରି ମୂଳରେ ସେଇ ଫଲାନା ବାଲା, ଆଇ ମିନ୍ ପେପର ବାଲା, ତିଳକୁ ତାଳ କରି ଲେଖିବା ଏଇ ସାମ୍ବାଦିକ ମାନଙ୍କର ଦୋଷ। ହଁ ମ ଦେଖୁନ, ଇଏ ପେପର ବାଲା ଗୋଟାଏ ଲେଖିଲେ ଆର ପେପର ବାଲା ଓଲଟାଟା ଲେଖୁଛନ୍ତି। ମାଲଟା ଫୋପାଡ଼ି ଦିଅ ବିକ୍ରମ ଦାଦା, ବାସ ନିଆଁ ନଥିବ କି ଧୂଆଁ ବି ନଥିବ। ଟଙ୍କା, ଆରେ ବାବୁ ସବୁ ଜାଗାରେ ଟଙ୍କା କାମ କରେନି, ଟଙ୍କା ପାଇଁ ଆମ ଭଳିଆ କେତେ ଜଣ ସିନା ନିଜ ମୁଣ୍ଡ ବିକିଦେଉ। ହେଲେ ଆଜ୍ଞା, କେତେ ଜଣଙ୍କ ମୁଣ୍ଡର ଦାମ ଏ ଟଙ୍କାଠୁ ବି ବେଶୀ। ତମମାନଙ୍କର ମୁଣ୍ଡ ଖେଳିବା କିଛି ଦରକାର ନାହିଁ, ଯାହା କରିବାକୁ ହବ ମୁଁ କରିବି। ମୁଁ ଇଲୋ ବିକୁ ଦାଦା, ତମେ ରାଗୁଛ କାହିଁକି ବା? ଗୋଟିଏ କ୍ଷତି ସାଙ୍ଗରେ ଆଉ ଗୋଟିଏ ଲାଭ, ତମେ ଫେମସ ହେଇଯିବ। ଦେଖୁନ ଯୋଉ କାଗଜରେ ଅମିତାଭ ବଚ୍ଚନ ମନ୍ତ୍ରୀ ମାନଙ୍କର ଫଟୋ ବାହାରେ, ସେଥିରେ ପରା ତମ ଫଟୋ ବାହାରିଛି। ଦେଖୁନ ଦେଖ, ଠିକ